Welcome to cook delicious. ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ର କ୍ଷୀରି ବନେଇବା। ଏହି କ୍ଷୀରିକୁ ଆମେ ନଡ଼ିଆ, ଚାଉଳ, ଗୁଡ଼ ଏବଂ କ୍ଷୀର ବ୍ୟବହାର କରିକି ବନେଇବା। ଏଠି ମୁଁ ଗୋଟେ ଚା ପିଇବା କପ୍ରେ ହାଫ୍ କପ୍ କ୍ଷୀରି ଚାଉଳ ନେଇଛି। ୟାକୁ ଏବେ ଭଲ ଭାବରେ ଧୋଇକି ରଖିନେବି। ସେହି ସେମ୍ ଚା ପିଇବା କପ୍ରେ ମୁଁ ଯେତିକି ଚାଉଳ ନେଇଥିଲି, ସେତିକି ପାଣି ଗୁଡ଼ ନେଇଛି। ଆପଣ ମିଠା ନିଜ ଟେଷ୍ଟ ଅନୁସାରେ ନେଇପାରିବେ। ଏଠି ଏବେ ଗ୍ୟାସ୍ରେ ଗୋଟେ କୁକର୍ ବସେଇ ନେଉଛି। ସେଥିରେ 1 ସ୍ପୁନ୍ ଘିଅ ଆଡ଼୍ କରିନେବି ଆଉ ମେଲ୍ଟ ହେବା ପାଇଁ ତାକୁ ୱେଟ୍ କରିବି। ଏବେ ଗୋଟେ ଜାଗାରେ ମୁଁ କିଛି କିସମିସ୍ ନେଇଛି। ଦେଖନ୍ତୁ, ଏବେ କୁକର୍ର ଘିଅ ସବୁ ମେଲ୍ଟ ହେଇଯାଇଛି। ଏବେ ମୁଁ ଏଠି ଫ୍ଲେମ୍କୁ ଲୋରେ ରଖିଛି ଆଉ କିସମିସ୍ ସବୁ ପକେଇକି ମୁଁ ଏବେ ଧୀରେ ଧୀରେ ତାକୁ ଫ୍ରାଏ କରିବି। କିସମିସ୍ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ 10ଟା ଆଲମଣ୍ଡକୁ କୁକର୍ରେ ପକେଇକି ଫ୍ରାଏ କରିବି। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏବେ ଏହି ଘିଅରେ ମୁଁ କିଛି ପାଣି ଗୁଡ଼ ଆଡ଼୍ କରିନେଉଛି। ଭଲରେ ଫୁଟି ସାରିବା ପରେ ସେଇଥିରେ ମୁଁ ଗୋଟେ ବାଉଲ୍ ନଡ଼ିଆ କୋରା ପକେଇବି। ଧୋଇକି ରଖିଥିବା ଚାଉଳକୁ ପକେଇବି। ୟାକୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ସମୟ ପାଇଁ ଭାଜି ନେବି। ଆମେ ୟାକୁ ଅଧିକା ଭାଜିବାନି, କାହିଁକିନା ଅଧିକା ଯଦି ଭାଜିଦେବା ତାହେଲେ ଚାଉଳ ସିଝିବାରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଅଳ୍ପ ସମୟ ପାଇଁ ଏବେ ଭାଜି ହେଇଯାଇଛି ନଡ଼ିଆ ଆଉ ଚାଉଳ। ଏବେ ସେଇଥିରେ ମୁଁ 2 କପ୍ ପାଣି ପକେଇଦେବି। ଏବେ ଭଲ ଭାବରେ ଆମେ ୟାକୁ ମିକ୍ସ କରିଦେବା। ଏବେ କୁକର ଢାଙ୍କୁଣୀ ଦେଇ ଦେଇକି 3ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ୟାକୁ ଭଲ ଭାବରେ ଫୁଟେଇ ଦେଇକି ନେଇଛି। ଦେଖନ୍ତୁ, ବର୍ତ୍ତମାନ କୁକର ଢାଙ୍କୁଣୀ ଖୋଲି ଯାଇଛି ଆଉ ଚାଉଳ ମଧ୍ୟ ସିଝି ଯାଇଛି। ଏବେ ଆମେ ଏଇଥିରେ ରଖିଥିବା 1 ଲିଟର କ୍ଷୀରକୁ ପକେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କ୍ଷୀରି ପୁରା ମିକ୍ସ ହେଇଯାଇଛି। ଚାଉଳ ଆଗରୁ ସିଝି ଯାଇଥିଲା। ଏବେ ଆମେ ଚାଉଳ ଭଲ ଭାବରେ କ୍ଷୀରରେ ମିଶିବା ଯାଏଁ ତାକୁ କୁକ୍ କରିବା। ବର୍ତ୍ତମାନ କ୍ଷୀରି ଆଉ 10 ମିନିଟ୍ ପାଇଁ ସିଝି ଯାଇଛି। ପ୍ରଥମେ ମୁଁ ଏଥିରୁ 3 ଚାମଚ ଗୁଡ଼ ପକେଇଥିଲି। ଏବେ ବଳକା ଗୁଡ଼ ତକ ସବୁ ପକେଇଦେବି ଆଉ ଭଲରେ ୟାକୁ ମିକ୍ସ କରିଦେଇ ଏବେ ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏଠି ମୁଁ ଭାଜିକି ରଖିଥିବା କିସମିସ୍ ଆଉ ଆଲମଣ୍ଡକୁ ପକେଇ ଦେଇଛି ଆଉ ଇଲାଇଚି ପାଉଡ଼ର ଏବେ ପକେଇ ନେବି ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ପୁରା କୁକ୍ ହେଇଯାଇଛି, ପୁରା ବହଳିଆ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ କେତେ କ୍ରିମି କ୍ରିମି ଚାଉଳ ଆଉ ନଡ଼ିଆରେ ତିଆରି କ୍ଷୀରି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଏବେ ଡେକୋରେସନ୍ କରିବା ପାଇଁ କିଛି ଆଲମଣ୍ଡ ପକେଇବା। ମୁଁ ଆଲମଣ୍ଡକୁ ସାଇଡ଼ରୁ ଛୋଟ ଛୋଟ ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଥିଲି। ଏବେ ଆମର ନଡ଼ିଆ, ଚାଉଳ ଆଉ ଗୁଡ଼ରେ ପ୍ରସ୍ତୁତ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆପଣ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ରେଡ୍ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ।